ବର୍ତ୍ତମାନ ଯୋଉ ଆଶା କର୍ମୀ ମାନେ ରହିଛନ୍ତି ସେମାନଙ୍କର ଆନ୍ଦୋଳନ ଜୋରଦାର ଧରିଛି, ତୀବ୍ର ଧରିଛି, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନେ ଆନ୍ଦୋଳନ ଛାଡି ନାହାନ୍ତି, ଖରା ବର୍ଷାକୁ ସହି ଆନ୍ଦୋଳନ କରୁଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଯେହେତୁ ପ୍ରବଳରୁ ଅତି ପ୍ରବଳ ଖରା ହେଉଛି, ସେମାନେ ବର୍ତ୍ତମାନ ଆନ୍ଦୋଳନ ଯେହେତୁ ଛାଇ ଯୋଉଠି ରହିଛି ସେମାନେ ଆସି ପହଞ୍ଚିଛନ୍ତି, ଯେହେତୁ ତାଙ୍କର ଦାବି ଗୁଡିକ ରହିଛି ଏବଂ ପୂରଣ ହୋଇନାହିଁ। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନବା ଯୋଉ ଆଶା କର୍ମୀ ମାନେ ଅଛନ୍ତି ଏବଂ ସେମାନେ ଯୋଉ ଆନ୍ଦୋଳନ କରିବା ପାଇଁ ଆଜି ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ଗଞ୍ଜାମରୁ ନେଇକି କନ୍ଧମାଳ, ଏଇ ସବୁ ଜିଲ୍ଲାରୁ ଯୋଉମାନେ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା। ମ୍ୟାଡାମ କୋଉଠୁ ଆସିଛନ୍ତି? ଆମର ଛତ୍ରପୁର ବ୍ଲକ। ଏ ଯୋଉ ଖରା ବର୍ଷା ସହିକି ଆପଣ ମାନେ ଆନ୍ଦୋଳନ କରୁଛନ୍ତି, କଣ ଦାବି ଆପଣ? ଆମର ଦାବି ହଉଛି ସରକାରୀ ମାନ୍ୟତା, ମାସିକ 18,000 ଟଙ୍କା ଦରମା, ଆଉ ସରକାରୀ ମାନ୍ୟତା ଦେବା। ଆମକୁ ସରକାର ଠକି ଚାଲିଛନ୍ତି, 2005ରୁ ଆମକୁ ପୋଷ୍ଟିଂ ଦେଲେ, ଆମେ ଗାଁରେ ମା ଜନ୍ମଠୁ ଯେ ମା ପେଟରେ ଥିଲା ଛୁଆଡୁ ଯେ ମୃତ୍ୟୁ ଯାଇ କାମ କରୁଛୁ, କିନ୍ତୁ ସରକାର ଆମ କଥା କିଛି ବୁଝୁନାହାନ୍ତି। ଆମେ ଟିକେ ବିନା ପାରିଶ୍ରମିକ ଦେଇକି 4,500 ଟଙ୍କା ଦେଇ ଆମକୁ ଠକି ଚାଲିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିବେଦିତ ଦେଖିବା, ସେମାନେ ସମସ୍ତ କାମ କରୁଛନ୍ତି କିନ୍ତୁ ସେମାନଙ୍କ ପାଇଁ କୌଣସି ସୁବିଧା ସରକାର କରୁନାହାନ୍ତି। ଯୋଉ ମିନିମମ ଓଜେଏସ୍ ଯଦି ଦେଖିବା, ଗୋଟିଏ ଲୋକ ପାଇଁ, ଗୋଟିଏ ବ୍ୟକ୍ତି ପାଇଁ 300 ଟଙ୍କା ରହିଥାଏ, କିନ୍ତୁ ସେତିକି ମଧ୍ୟ ସେମାନଙ୍କୁ ମିଳୁନାହିଁ। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା। ମ୍ୟାଡାମ ବାରିପଦା ବ୍ଲକ ତୁଳସୀ ଚୌରା ଟୁ ମୟୂରଭଞ୍ଜରୁ ଆସିଛୁ। ଆପଣ ମାନଙ୍କର ଦାବି ଯାହା ରହିଛି, ବିଭିନ୍ନ ସମୟରେ ଦାବି ରହିଛି, ସରକାର କିନ୍ତୁ ଶୁଣି ନାହାନ୍ତି, କେତେଦିନ ଏମିତି ଦାବି ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବୁ। ନିହାତି ଭାବେ ନିବେଦିତା ଇଏ ପ୍ରତିକ୍ରିୟା ଶୁଣୁଛନ୍ତି, ଯେହେତୁ ଖରା ପ୍ରବଳରୁ ଅତି ପ୍ରବଳ ହଉଛି ଏବଂ କୋଉଠି ନା କୋଉଠି ସେମାନଙ୍କ ମନରେ ମଧ୍ୟ ଯୋଉ ସନ୍ଦେହ ରହିଛି ଯେ ସରକାର ସେମାନଙ୍କ ଦାବି ପୂରଣ କରିବେ ନାହିଁ। ମ୍ୟାଡାମ ଆପଣ ଏତେ ଖରା ବର୍ଷାରେ ଆସିକି ରହୁଛନ୍ତି, ପୂର୍ବ ବର୍ଷ ନଭେମ୍ବରରେ ମଧ୍ୟ ମହାସମାବେଶ ହେଇଥିଲା, ବର୍ଷେ ପୁରିଗଲାଣି ୟା ଭିତରେ, କିନ୍ତୁ ଆପଣଙ୍କ କଥା ସରକାର ନା ସରକାର ପରେ ଆମ କଥା ଶୁଣୁନାହାନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ସ୍ୱପ୍ନାଞ୍ଜଳି, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଖରା ବର୍ଷାକୁ ଖାତି ନ କରି ନିଜର ହକ୍ ପାଇଁ ଆଜି ସେମାନେ ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି ଦାସଙ୍କ ଲୋୟର ପିଏମ୍ଜିରୁ ଆମ ସହିତ ଯୋଡ଼ି ହୋଇଥିଲେ, ଖବରକୁ ନେଇ ବିସ୍ତୃତ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।